ମୁଁ ସ୍କୁଲକୁ ଯାଉଛି ଏହାକୁ ଆମେ ଇଂଲିଶରେ କହିବା I am going to school. I am going to school. ମୁଁ କଲେଜକୁ ଯାଉଛି ଏହାକୁ ଆମେ ଇଂଲିଶରେ କହିବା I am going to college. I am going to college. ମୁଁ ଡେରି କରିଦେଲି I am late. I am late. ଶୀଘ୍ର ଆସ come quickly. Come quickly. କ୍ଲାସ୍ ଆରମ୍ଭ ହୋଇଗଲା ଏହାକୁ ଆମେ ଇଂଲିଶରେ କହିବା The class has started. The class has started. କ୍ଲାସ୍ ଶେଷ ହୋଇଗଲା ଏହାକୁ ଆମେ ଇଂଲିଶରେ କହିବା The class is over. The class is over. ମୁଁ ଉପସ୍ଥିତ ଅଛି ଏହାକୁ ଆମେ ଇଂଲିଶରେ କହିବା I am present. I am present. ଆଜି ମୁଁ ଅନୁପସ୍ଥିତ ଥିଲି ଏହାକୁ ଆମେ ଇଂଲିଶରେ କହିବା I was absent today. I was absent today. ମୋ ବହି କେଉଁଠି ଏହାକୁ ଆମେ ଇଂଲିଶରେ କହିବା Where is my book? Where is my book? ମୋ କଲମ କେଉଁଠି ଏହାକୁ ଆମେ ଇଂଲିଶରେ କହିବା Where is my pen? Where is my pen? ମୋତେ ଏକ କଲମ ଦିଅ ଏହାକୁ ଆମେ ଇଂଲିଶରେ କହିବା Give me a pen. Give me a pen. ତୁମ ପାଖରେ ପେନସିଲ୍ ଅଛି କି ଏହାକୁ ଆମେ ଇଂଲିଶରେ କହିବା Do you have a pencil? Do you have a pencil? ଏହା ମୋ ବହି ଏହାକୁ ଆମେ ଇଂଲିଶରେ କହିବା This is my book. This is my book. ସେହିଟା ମୋ ବ୍ୟାଗ୍ ଏହାକୁ ଆମେ ଇଂଲିଶରେ କହିବା That is my bag. That is my bag. ମୁଁ ନୋଟ୍ ଲେଖୁଛି ଏହାକୁ ଆମେ ଇଂଲିଶରେ କହିବା I am taking notes. I am taking notes. ଧ୍ୟାନ ଦେଇ ଶୁଣ ଏହାକୁ ଆମେ ଇଂଲିଶରେ କହିବା Listen carefully. Listen carefully. ମୁଁ ବୁଝିପାରିଲି ନାହିଁ ଏହାକୁ ଆମେ ଇଂଲିଶରେ କହିବା I did not understand. I did not understand. ପୁଣି ଥରେ କୁହନ୍ତୁ ଏହାକୁ ଆମେ ଇଂଲିଶରେ କହିବା Please say it again. Please say it again. ଏହାର ଅର୍ଥ କ'ଣ ଏହାକୁ ଆମେ ଇଂଲିଶରେ କହିବା What does it mean? What does it mean? ମୋର ଏକ ପ୍ରଶ୍ନ ଅଛି I have a question. I have a question. ମୁଁ ଉତ୍ତର ଜାଣିଛି ଏହାକୁ ଆମେ ଇଂଲିଶରେ କହିବା I know the answer. I know the answer. ମୁଁ ଉତ୍ତର ଜାଣିନି ଏହାକୁ ଆମେ ଇଂଲିଶରେ କହିବା I don't know the answer. I don't know the answer. ମୋତେ ସାହାଯ୍ୟ କର ଏହାକୁ ଆମେ ଇଂଲିଶରେ କହିବା Help me. Help me. ଏହା ସହଜ ଅଟେ ଏହାକୁ ଆମେ ଇଂଲିଶରେ କହିବା It is easy. It is easy. ଏହା କଠିନ ଅଟେ ଏହାକୁ ଆମେ ଇଂଲିଶରେ କହିବା It is difficult. It is difficult. ଆଜି ପରୀକ୍ଷା ଅଛି ଏହାକୁ ଆମେ ଇଂଲିଶରେ କହିବା There is an exam today. There is an exam today. ମୁଁ ପରୀକ୍ଷା ପାଇଁ ପଢ଼ୁଛି ଏହାକୁ ଆମେ ଇଂଲିଶରେ କହିବା I am studying for the exam. I am studying for the exam. ମୁଁ ହୋମୱାର୍କ କରିଛି ଏହାକୁ ଆମେ ଇଂଲିଶରେ କହିବା I have done my homework. I have done my homework. ମୁଁ ହୋମୱାର୍କ କରିନି ଏହାକୁ ଆମେ ଇଂଲିଶରେ କହିବା I have not done my homework. I have not done my homework. ମୋ ଖାତା ଦିଅ ଏହାକୁ ଆମେ ଇଂଲିଶରେ କହିବା Give me my notebook. Give me my notebook. ଆମେ ଏକାଠି ବସିବା
ଏହାକୁ ଆମେ ଇଂଲିଶରେ କହିବା ଲେଟ୍ସ ସିଟ୍ ଟୁଗେଦର। ଲେଟ୍ସ ସିଟ୍ ଟୁଗେଦର। ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ଏହାକୁ ଆମେ ଇଂଲିଶରେ କହିବା ହ୍ୱିଚ୍ କ୍ଲାସ୍ ଆର୍ ୟୁ ଇନ୍? ହ୍ୱିଚ୍ କ୍ଲାସ୍ ଆର୍ ୟୁ ଇନ୍? ମୁଁ ପ୍ରଥମ ବେଞ୍ଚରେ ବସିଛି। ଏହାକୁ ଆମେ ଇଂଲିଶରେ କହିବା ଆଇ ଏମ୍ ସିଟିଂ ଅନ୍ ଦ ଫାଷ୍ଟ ବେଞ୍ଚ। ଆଇ ଏମ୍ ସିଟିଂ ଅନ୍ ଦ ଫାଷ୍ଟ ବେଞ୍ଚ। ମୁଁ ପଛ ବେଞ୍ଚରେ ବସିଛି। ଏହାକୁ ଆମେ ଇଂଲିଶରେ କହିବା ଆଇ ଏମ୍ ସିଟିଂ ଅନ୍ ଦ ଲାଷ୍ଟ ବେଞ୍ଚ। ଆଇ ଏମ୍ ସିଟିଂ ଅନ୍ ଦ ଲାଷ୍ଟ ବେଞ୍ଚ। ଶିକ୍ଷକ ଆସୁଛନ୍ତି। ଏହାକୁ ଆମେ ଇଂଲିଶରେ କହିବା ଦ ଟିଚର୍ ଇଜ୍ କମିଂ। ଦ ଟିଚର୍ ଇଜ୍ କମିଂ। ଶିକ୍ଷକ ଆସିଗଲେ। ଏହାକୁ ଆମେ ଇଂଲିଶରେ କହିବା ଦ ଟିଚର୍ ହାଜ୍ ଏରାଇଭ୍ଡ। ଦ ଟିଚର୍ ହାଜ୍ ଏରାଇଭ୍ଡ। ଦୟାକରି ଶାନ୍ତ ରୁହ। ଏହାକୁ ଆମେ ଇଂଲିଶରେ କହିବା ପ୍ଲିଜ୍ ବି କ୍ୱାଇଟ୍। ପ୍ଲିଜ୍ ବି କ୍ୱାଇଟ୍। ପୁସ୍ତକ ଖୋଲ। ଏହାକୁ ଆମେ ଇଂଲିଶରେ କହିବା ଓପେନ୍ ୟୋର୍ ବୁକ୍। ଓପେନ୍ ୟୋର୍ ବୁକ୍। ପୁସ୍ତକ ବନ୍ଦ କର। ଏହାକୁ ଆମେ ଇଂଲିଶରେ କହିବା କ୍ଲୋଜ୍ ୟୋର୍ ବୁକ୍। କ୍ଲୋଜ୍ ୟୋର୍ ବୁକ୍। ବୋର୍ଡ଼କୁ ଦେଖ। ଏହାକୁ ଆମେ ଇଂଲିଶରେ କହିବା ଲୁକ୍ ଏଟ୍ ଦ ବୋର୍ଡ଼। ଲୁକ୍ ଏଟ୍ ଦ ବୋର୍ଡ଼। ଏହା ଲେଖିନିଅ। ଏହାକୁ ଆମେ ଇଂଲିଶରେ କହିବା ରାଇଟ୍ ଦିସ୍ ଡାଉନ୍। ରାଇଟ୍ ଦିସ୍ ଡାଉନ୍। ମୁଁ ପାଣି ପିଇବାକୁ ଯାଉଛି। ଏହାକୁ ଆମେ ଇଂଲିଶରେ କହିବା ଆଇ ଏମ୍ ଗୋଇଂ ଟୁ ଡ୍ରିଙ୍କ ୱାଟର। ଆଇ ଏମ୍ ଗୋଇଂ ଟୁ ଡ୍ରିଙ୍କ ୱାଟର। ମୋତେ ଭୋକ ଲାଗୁଛି। ଏହାକୁ ଆମେ ଇଂଲିଶରେ କହିବା ଆଇ ଏମ୍ ହଙ୍ଗ୍ରି। ଆଇ ଏମ୍ ହଙ୍ଗ୍ରି। ଚାଲ କ୍ୟାଣ୍ଟିନ୍କୁ ଯିବା। ଏହାକୁ ଆମେ ଇଂଲିଶରେ କହିବା ଲେଟ୍ସ ଗୋ ଟୁ ଦ କ୍ୟାଣ୍ଟିନ୍। ଲେଟ୍ସ ଗୋ ଟୁ ଦ କ୍ୟାଣ୍ଟିନ୍। ଆଜି ଛୁଟି ଅଛି। ଏହାକୁ ଆମେ ଇଂଲିଶରେ କହିବା ଟୁଡେ ଇଜ୍ ଏ ହଲିଡେ। ଟୁଡେ ଇଜ୍ ଏ ହଲିଡେ। କାଲି ଛୁଟି ଅଛି। ଏହାକୁ ଆମେ ଇଂଲିଶରେ କହିବା ଦେୟାର୍ ଇଜ୍ ଏ ହଲିଡେ ଟୁମରୋ। ଦେୟାର୍ ଇଜ୍ ଏ ହଲିଡେ ଟୁମରୋ। ମୁଁ ଘରକୁ ଯାଉଛି। ଏହାକୁ ଆମେ ଇଂଲିଶରେ କହିବା ଆଇ ଏମ୍ ଗୋଇଂ ହୋମ୍। ଆଇ ଏମ୍ ଗୋଇଂ ହୋମ୍। କାଲି ଦେଖାହବ। ଏହାକୁ ଆମେ ଇଂଲିଶରେ କହିବା ସି ୟୁ ଟୁମରୋ। ସି ୟୁ ଟୁମରୋ। ଦିନଟି ଭଲରେ କଟୁ। ଏହାକୁ ଆମେ ଇଂଲିଶରେ କହିବା ହାଭ୍ ଏ ନାଇସ୍ ଡେ। ହାଭ୍ ଏ ନାଇସ୍ ଡେ।